ପଦକ୍ଷେପ ମିଛ, 420 କେସ୍ ବି ମିଛ। ବର୍ଷାଙ୍କୁ ବଦନାମ ଷଡ଼ଯନ୍ତ୍ର ପଛରେ କିଏ ସେ ରାବଣ? କେବଳ ବାଳୁଙ୍କାମୀ ନୁହେଁ, କିଏ ରଚିଥିଲା ବଡ଼ ଚକ୍ରାନ୍ତ? ଉଷା ନାୟକଙ୍କୁ ଧରି କିଏ କରିଥିଲା ବର୍ଷାଙ୍କୁ ବଦନାମର ବଡ଼ ପ୍ଲାନ? ହାଇକୋର୍ଟରେ ଭୁଲ ସ୍ୱୀକାର କଲେ ଅଭିଯୋଗକାରିଣୀ ଉଷା ନାୟକ। ଆଗକୁ ଭୁଲ ନ କରିବାକୁ ଉଷାଙ୍କୁ ଚେତାବନୀ ଦେଲେ ହାଇକୋର୍ଟ। ବର୍ଷା ଲେଖିଲେ 2020ରୁ ମୋତେ ଦାବି ଦେବା ପାଇଁ ଚେଷ୍ଟା ଚାଲିଛି, ଆମ ପରିବାର ବିରୋଧରେ ହୋଇଥିଲା ଷଡ଼ଯନ୍ତ୍ର। ବର୍ଷାଙ୍କ ନାଁରେ ଠକେଇ ଓ SC ST ନିର୍ଯାତନା ମାମଲାରେ ବଡ଼ ଖବର। ବର୍ଷାଙ୍କୁ ବଦନାମ କରିବା ହୋଇଥିଲା ବଡ଼ ଚକ୍ରାନ୍ତ, ପୁରା ଟିମ୍ ଲାଗି ପଡ଼ିଥିଲା ଚକ୍ରାନ୍ତରେ। ମଙ୍ଗଳବାର ହାଇକୋର୍ଟରେ ଭୁଲ ସ୍ୱୀକାର କରିଛନ୍ତି ଅଭିଯୋଗକାରିଣୀ ଉଷା ନାୟକ। ଉଷା ନାୟକ ନିଜେ କୋର୍ଟରେ ହାଜର ହୋଇଥିଲେ, ଆଗକୁ ଏପରି ଭୁଲ ନ କରିବା ପାଇଁ କୋର୍ଟ ଦେଇଛନ୍ତି ଚେତାବନୀ। ଏହାସହ ଏହି ମାମଲାର ଅନ୍ତ ଘଟାଇଛନ୍ତି କୋର୍ଟ। ଭୁବନେଶ୍ୱର ଉଷା ନାୟକ ନାମକ ମହିଳା ଗତ ବର୍ଷ ଜୁଲାଇରେ ବର୍ଷାଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। କହିଥିଲେ ବର୍ଷା ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ, ଦୁର୍ବ୍ୟବହାର କରିଥିଲେ। ସେହିଭଳି ଶହୀଦନଗର ଥାନାରେ ବି ବର୍ଷାଙ୍କ ବିରୋଧରେ ସମାନ ଧରଣର ଅଭିଯୋଗ ହୋଇଛି। ଏ ମାମଲା ବି ମିଛ ବୋଲି ପୋଲିସ କୋର୍ଟକୁ ରିପୋର୍ଟ ଦେଇଛି। ଏହା ପଛର ଷଡ଼ଯନ୍ତ୍ରକାରୀ କିଏ ତାକୁ ନେଇ ସସ୍ପେନ୍ସ। ମିଛ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ବର୍ଷା। କହିଛନ୍ତି ମିଥ୍ୟା ଅଭିଯୋଗ କରି ମୋତେ ବଦନାମ କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଥିଲା ତାର ଅନ୍ତ ଘଟିଛି। ବର୍ଷା ଲେଖିଛନ୍ତି ସାମାଜିକ ଗଣମାଧ୍ୟମ ଜରିଆରେ ମିଛକୁ ସତ ଉପସ୍ଥାପନ କରି କାହାର ବି ବ୍ୟକ୍ତିତ୍ୱ ବିରୋଧରେ ଆକ୍ଷେପ କରିବା ସମ୍ପୃକ୍ତ ବ୍ୟକ୍ତିର ହୀନ ମାନସିକତାର ପରିଚୟ ପ୍ରଦାନ କରେ। ଆଜି ଯେଉଁ କେସ୍ଟି ଥିଲା ଯେ ଜାତିଆଣ ହେବା ଉପରେ, ସେ ସ୍ତ୍ରୀ ଲୋକଟା ସେ ନିଜେ ପହଞ୍ଚିଲେ, ପହଞ୍ଚିକି କହିଲେ ଯେ ମୋର ଏଇଟା ଭୁଲ ହେଇଯାଇଛି, ମୁଁ ଆ ଉପରେ ଆଉ କିଛି ଲଢ଼ିବାକୁ ଚାହୁଁନି। କୋର୍ଟ ତାଙ୍କୁ ବି ବାରମ୍ବାର କହିଲେ ତୁମେ ଏଭଳି ଭାବରେ କାହିଁକି ଲୋକଙ୍କ ନାଁରେ କେସ୍ କରୁଛ, ସେ ଭୁଲ ମାଗିଲେ କ୍ଷମା ମାଗିକିନା ତାପରେ କୋର୍ଟରେ ଆଜି କେସ୍ଟାକୁ ଡ୍ରପ୍ ହେଇଗଲା। ଟଙ୍କା 420 ଆଲିଗେସନ୍ ଯେଉଁଟା ହେଇଥିଲା ଆଉ ଜଣେ ମହିଳା କରିଥିଲେ, ତାର ରିପୋର୍ଟ ବି ମାଗିଲେ, ତ ତା ରିପୋର୍ଟ କୋର୍ଟରେ ସବମିଟ୍ ହେଲା ଯେ ସେ କେସ୍ଟା ବି ମିଥ୍ୟା କେସ୍ କରାଯାଇଛି। ଯେ ଯେଉଁଭଳି ଭାବରେ ଏଭଳି ମିଥ୍ୟା କେସ୍ କରାଯାଉଛି, ତାର ଫାଇନାଲ ରିପୋର୍ଟ ଯେତେବେଳେ କୋର୍ଟକୁ ଆସିବ, ସେ ତାଙ୍କ ଏଗେନ୍ଷ୍ଟରେ ବି କେସ୍ କରିବେ, ଏବଂ ତାଙ୍କ ପଛରେ ଯଦି କିଏ ଆଉ ଥାଏ ତା ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସବୁ ତର୍କ ବିତର୍କ ଶୁଣିଲା ପରେ ମାନ୍ୟବର କୋର୍ଟ ଏଇ କେସ୍ଟିକୁ ଡ୍ରପ୍ କଲେ ଏବଂ ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେଲେ ଯେ ଏଭଳିଆ କେସ୍ ପରବର୍ତ୍ତୀ ଷ୍ଟେଜ୍ରେ ଏମିତି ନ ହୁଏ। ସେଭଳି ଦିଲ୍ଲୀରେ ବର୍ଷା ଓ ତାଙ୍କ ପରିବାର ନାଁରେ ଜାତିଆଣ ଆକ୍ଷେପ ଅଭିଯୋଗ ଆଣିଛନ୍ତି ସୁଜିତ ତଳାଇ। 2019ର ଅଭିଯୋଗ କେସ୍ କଲେ 2022ରେ, 3 ବର୍ଷ ପରେ ସୁଜିତ କଲେ ଜାତିଆଣ ଆକ୍ଷେପ କେସ୍। ସୁଜିତ ହେଉଛନ୍ତି ଅନୁଭବଙ୍କ ଖାସ। ସୁଜିତ ହିଁ ବର୍ଷାଙ୍କ ବେଡ୍ରୁମ୍ରେ ବସି ଜବରଦସ୍ତି ଭିଡିଓ ସୁଟ୍ କରୁଥିଲେ। ଏନେଇ ବର୍ଷା ଥାନାରେ ଏତଲା ବି ଦେଇଥିଲେ। ପୂର୍ବରୁ ବର୍ଷା ଅଭିଯୋଗ କରିଥିଲେ ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ହେଉଛି, ଏମିତିକି ଡିଭୋର୍ସ ନ ଦେଲେ ରାସ୍ତାରେ ଚଲାଇ ଦେବେ ନାହିଁ ବୋଲି ଅନୁଭବ ଧମକ ଦେଇଥିବା ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଏବେ ପ୍ରଶ୍ନ, ବାରବାର ବର୍ଷାଙ୍କ ବିରୋଧରେ ଜାତିଆଣ ଆକ୍ଷେପ ଅଭିଯୋଗ ପଛରେ କିଏ? କିଏ ସେ ଷଡ଼ଯନ୍ତ୍ରକାରୀ? କିଏ ସେ ନିଜ ଇମେଜ୍ ବଞ୍ଚାଇବାକୁ ବର୍ଷାଙ୍କୁ କରୁଛି ବଦନାମ? କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।